नमस्कार। जीवन रे आपण जे देबा शिखिसंती ना ताहले आपणक हाथ भी सब बेले पूर्ण होकी रहिबो। गोटे उदाहरण आपन को बुझाउछु। आपण गोटे मॉल को जाते गोटे नुआ ड्रेस किनिका आपण पिंधिबे तो आपन को बहुत भल फील हो से दिन आपण बहुत पॉजिटिव वाइब्रेशन रे आपण एक्टिव रहबे। किंतु जदि सेही ड्रेस आपण गोटे गरीब पिला को देबे कि सेही ड्रेस गोटे ऑफिस रो ଆପଣଙ୍କ ଷ୍ଟାଫ ର ଜନ୍ମଦିନରେ ତାକୁ ଗିଫ୍ଟ କରିବେ, ହୁଏତ ସେ ଆପଣଙ୍କ ପାଇଁ ମୂଲ୍ୟବାନ ହେଇନପାରେ, କିନ୍ତୁ ଆପଣ ଯେହେତୁ ତାଙ୍କୁ ଜନ୍ମଦିନରେ ଗିଫ୍ଟ ଦେଇଛନ୍ତି ତ ସିଏ ନା ତାକୁ ବହୁତ ସମ୍ଭାଳିକି ରଖିବେ। ଆଉ ଯେତେବେଳେ ଆପଣଙ୍କ ଡ୍ରେସ ଟା ପିନ୍ଧିବେ ନା ସେ ଆପଣଙ୍କୁ ମନେ ପକେଇବେ। ସେମିତି ଆମ ଜୀବନରେ ଆମେ ଯାହା ବି କିଛି ଆମେ ସେୟାରିଂ କରିବା ନା ଆମ ଜୀବନରେ ସେ ଜିନିଷଟା ବଢିବ। ଯଦି ଆପଣ ଯାହାକୁ ଖାଇବା ସେୟାର କରୁଛନ୍ତି ତ ଆପଣ ମନେ ରଖନ୍ତୁ ଆପଣ କେବେ ଉପାସରେ ଶୋଇବେ। ଯଦି ଆପଣଙ୍କୁ କିଛି ଖୁସି ସେୟାର କରୁଛନ୍ତି ହୁଏତ ଆପଣଙ୍କ ଜୀବନରେ କିଛି ସମୟ ପାଇଁ ଦୁଃଖ ଆସିପାରେ କିନ୍ତୁ ବହୁତ ଅଳ୍ପ ସମୟ ପାଇଁ। ସେଥିପାଇଁ ଜୀବନରେ ନା ସବୁ ଜିନିଷ ବାଣ୍ଟିବା ଶିଖନ୍ତୁ, ତାହେଲେ ଆପଣଙ୍କର ବଢିବ। ଯେମିତି ଆପଣ ଯଦି ଗୋଟେ ଟାଙ୍କିରେ ପାଣି ପୁରା ଫୁଲ କରିକି ରଖୁଛନ୍ତି ତାକୁ ଆପଣ ୟୁଜ କରୁନାହାନ୍ତି, ବହୁତ ଅଳ୍ପ ଦିନ ପରେ ସେ ପାଣି ଆପଣଙ୍କ ଅପରିଷ୍କାର ହେଇଯିବ। ଯଦି ଆପଣ ସେଠୁ ଆପଣ ୟୁଜ କରିଦେବେ ନା ତାହେଲେ ଆପଣଙ୍କ ଟାଙ୍କି ଫାଙ୍କା ହେଇଯିବ, ତା ଦେହରେ ପୁଣି ଆପଣ ପାଣି ଭର୍ତ୍ତି କରିବେ ତ ଆପଣଙ୍କ ପାଣି ଟା ପରିଷ୍କାର ହେବ। ସେମିତି ଆପଣଙ୍କ ଜୀବନରେ ଆପଣ ଯେତେ ଜିନିଷ ଆପଣ ସେୟାର କରିବେ ନା ସେ ଜିନିଷ ଆପଣଙ୍କର ବଢିବ। କାରଣ ୟୁନିଭର୍ସ ନା ସବୁର ହିସାବ ରଖେ। ଆପଣ ଯାହା ଦଉଛନ୍ତି ଆପଣ ଯାହାଠୁ ଆଣୁଛନ୍ତି, ସେଥିପାଇଁ ସବୁବେଳେ ଖୁସି ବାଣ୍ଟନ୍ତୁ, ନିଜେ ଖୁସି ରୁହନ୍ତୁ, ଅନ୍ୟ ଆଖିରେ ଖୁସି ଦିଅନ୍ତୁ। ରାଧେ ରାଧେ।